ସୋସିଆଲ ମିଡ଼ିଆରେ ଦେଖିଲୁ ମାନ୍ୟବର ସାଂସଦ ଆଚରଣ ବିଧିକୁ ନିର୍ବାଚନର ଆଚରଣ ବିଧିକୁ ଲଙ୍ଘନ କରି ସେ ନିର୍ବାଚନ ପ୍ରଚାର କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଡାକିବା, ଜମେଇବା, ଖାଦ୍ୟ ପ୍ରସ୍ତୁତ କରିବା, ପଲଉ ମାଂସ ଲୋକଙ୍କୁ ବାଣ୍ଟିବା, ହଜାର ହଜାର ଲୋକଙ୍କୁ ନିମନ୍ତ୍ରଣ କରିବା, ବାଦ୍ୟ ବାଜଣା କରିକିରି ଚାଲିବା, ଏସବୁ ପାଇଁ ଆମକୁ କଟକଣା କରିଥିଲେ ମାନ୍ୟବର ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀ ଯିଏ ଆସିଛନ୍ତି ଅବଜର୍ଭର। ଆଉ ବାରମ୍ବାର କହିଥିଲେ ଆପଣମାନେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ପ୍ରଚାର କରିବେ, ପାଞ୍ଚ ଜଣ ଅଧିକ ପ୍ରଚାର କରିବେ ନାହିଁ। ପ୍ରଥମେ ଶହେ ଜଣଙ୍କ ପାଇଁ ସଭା ଆସିଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଓଡ଼ିଶା ସରକାର ବାତିଲ କରିଦେଲେ। ତେବେ ଏସବୁ ସତ୍ତ୍ୱେ ଯଦି ସେ ବୁଲୁଛ ନିର୍ବାଚନ ଉଚ୍ଚରଣ ଆଚରଣ ବିଧିକୁ ମାନୁନାହାନ୍ତି, ତେବେ ଆମେ କାହିଁକି ମାନିବୁ? ଆମେ ତ ବିରୋଧୀ ଦଳ, ଆମେ ତ ଶାସକ ଦଳକୁ ତାଙ୍କର ଭୁଲ ତଥ୍ୟକୁ ଉପସ୍ଥାପନ କରିବା ଆମର ରାଜନୈତିକ ଧର୍ମ, ଆମେ କାହିଁକି ମାନିବୁ? ଆମେ ମଧ୍ୟ ସେଭଳି କରିବୁ। ତାଙ୍କର ଆମର ଭିତରେ ଯାହା ହେବ ସେତେବେଳେ ଦେଖିବେ, ସରକାର ସେ କଥା ବୁଝିବେ ବା ନିର୍ବାଚନ କମିଶନର ବୁଝିବେ। ଏସବୁ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। କ୍ଷମତା ଅର୍ଥ ତାଙ୍କର ଅଛି ବୋଲି ଏସବୁ କାର୍ଯ୍ୟ କରିବା ଆଦୌ ଗ୍ରହଣୀୟ ନୁହେଁ। ଆମେ ମଧ୍ୟ ଆମର କାମ ଆରମ୍ଭ କରିବୁ ଆଉ। ତାଙ୍କେ ଆରେଷ୍ଟ ନୁହେଁ ଆମେ ଆରେଷ୍ଟ ହୋଇଯିବୁ। ତାଙ୍କେ ଆରେଷ୍ଟ ହେବେନି, ହଜାର ଲୋକ ବୁଝି କରିକିରି ଆମେ ଶହେ ଲୋକ ବୁଝି କରି ଆରେଷ୍ଟ ହୋଇଯିବୁ, ଜଣାପଡ଼ିବ ସେତେବେଳେ। ଦେଖନ୍ତୁ, ଶାସକ ଦଳର ସାଂସଦ ବିଧାୟକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଦୁର୍ନୀତି ଭ୍ରଷ୍ଟାଚାର ବହୁ ପରିମାଣରେ ବଢ଼ି ଚାଲିଛି, ଲୋକ ବର୍ତ୍ତମାନ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଲେଣି, ତ ଏ ପରିପ୍ରେକ୍ଷୀରେ ସେମାନେ ଭୟଭୀତ ଅଛନ୍ତି। ସେମାନେ କୋଭିଡ଼ ଗାଇଡ଼ଲାଇନ୍, ନିର୍ବାଚନ ଆଚରଣ ବିଧିକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଉଲ୍ଲଙ୍ଘନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ସମାଗମ କରୁଛନ୍ତି ଏବଂ ଭୋଜିଭାତ କରୁଛନ୍ତି, ତ ଏଥିରେ ଯଦି କରୋନା ଭଳି ମହାମାରୀ ପୁନର୍ବାର ଯଦି ବ୍ୟାପେ, ସଂକ୍ରମଣ ହୁଏ, ତ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ବିଧାୟକ ସାଂସଦମାନେ ଦାୟୀ ରହିବେ। ଏସବୁ ଦେଖିବା ପରେ ବି ଜିଲ୍ଲା ପ୍ରଶାସନ ତାଙ୍କର ହାତ ବାରିଶି ସାଜିଛି। ଜିଲ୍ଲା ପ୍ରଶାସନ କୋଭିଡ଼ ଲାଇନ୍ କେବଳ ଅଲଗା ଦଳମାନଙ୍କ ପାଇଁ, ଅଲଗା ଲୋକମାନଙ୍କ ପାଇଁ, ଶାସକ ଦଳ ଯାହା ଚାହିଁଲେ ତାହା କରିବେ, ତାଙ୍କର ଏକଛତ୍ରବାଦ ଶାସନ କରିବେ। ତାଙ୍କର ଯେହେତୁ ସେମାନେ ଶାସନରେ ଅଛନ୍ତି, ତାଙ୍କର ସଂଖ୍ୟାଗରିଷ୍ଠତା ଅଛି, ମନମାନି କରିବେ। ଇଏ ହେଇପାରିବ ନାହିଁ। ଯଦି କିଛି ସରକାର ଯଦି ନିୟମ କରିଛନ୍ତି, ଏ ନିୟମ ସମସ୍ତଙ୍କ ପାଇଁ ସମାନ ହେବା କଥା। ଯିଏ ବି ଆର ଉଲ୍ଲଙ୍ଘନ କରୁଛି ତାଙ୍କ ପ୍ରତି ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ସେମାନେ ଚୁପ୍ ନିରବ ରହିଛନ୍ତି। ଶାସକ ଦଳ ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ଇଏ ଠିକ୍ ନୁହଁ, ଇଏ ନିନ୍ଦନୀୟ କଥା। ଏଭଳି ଯଦି କାର୍ଯ୍ୟକ୍ରମ ଚାଲେ ତ ଆଗାମୀ ଦିନରେ ଅଲଗା ଦଳମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ହେବେ। ସେ ଯଦି ସେ ପ୍ରକାର କିଛି ଘଟଣା ଘଟେ ତ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ଏବଂ ସରକାରୀ ଦଳର ଏଇ ବିଧାୟକ ସାଂସଦମାନେ ସମସ୍ତେ ଦାୟୀ ରହିବେ। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ତାଗିଦ କରୁଛୁ, ସେମାନେ ଅତିଶୀଘ୍ର ସେମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତେବେ ଯାଇ କୋଭିଡ଼ ଗାଇଡ଼ଲାଇନ୍ର ହଉ କି ନିର୍ବାଚନ ଆଚରଣ ବିଧିର ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ଏ ଜିନିଷ ଲୋକ ଜାଣିପାରିବେ।